ପ୍ରତ୍ୟେକ ମଣିଷ କ୍ଷମତା ଚାହାନ୍ତି, ମାତ୍ର ସେମାନେ ବୁଝିବା ଦରକାର କ୍ଷମତା ଲାଗି ତାଙ୍କର ଯୋଗ୍ୟତା ଅଛି ନା ନାହିଁ। ଜଣେ ରାଜା ଅନ୍ୟ ଜଣକୁ ଶାସନ ଦାୟିତ୍ୱ ଦେବା ସମୟରେ ତାର ଶକ୍ତିକୁ ନୁହେଁ, ତାର ବୁଦ୍ଧିକୁ ଦେଖି ନିର୍ଣ୍ଣୟ କରିଥାଏ। ତା ନହେଲେ ମଲ୍ଲ ଯୋଦ୍ଧାମାନେ କେବଳ ଶାସନ ଦାୟିତ୍ୱ ରହିଥାନ୍ତେ। ଆସନ୍ତୁ ରାଣୀମା, ଦେଖିବେ ଦୁର୍ଗପତି କଣ କରୁଛନ୍ତି। କଣ କରୁଛନ୍ତି? ସତ୍ୟାନାଶ କରିସାରିଲେଣି, ଗଜପତିଙ୍କଠୁ କଣ ବୋଧେ ଶୁଣିଛନ୍ତି, ମୁଦଗର ବାଡ଼େଇ ନିଜ ଦେହ ମୁଣ୍ଡ ଫଟେଇ ଚାଲିଲେଣି। କଣ ତମେ କହୁଛ? ଆପଣ ଆସୁନାହାନ୍ତି, ନିଜ ଆଖିରେ ଦେଖିବେ, ଆସନ୍ତୁ ନା। ମୋର ପିତା କପିଳେନ୍ଦ୍ର ଦେବ ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ମୋ ଭାଇଙ୍କର ପରାକ୍ରମ ଥାଇ ବି ସେ ମୋତେ 18 ବର୍ଷରେ ମୋତେ ଗଜପତି କରିଥିଲେ। ଯଦି ମୋର ସେନାପତି ଓ ପରିଚାଳକମାନେ ଗୋଟେ ସାମାନ୍ୟ ଆତତାୟୀକୁ ଧରିବାରେ ଅସମର୍ଥ, ତାହେଲେ ମୁଁ ଏହା ତାଙ୍କର ଅଯୋଗ୍ୟତା ବୋଲି ବିଚାର ରଖୁଛି। ଦେଖୁଛନ୍ତି ଦେଖୁଛନ୍ତି ରାଣୀମା, ଧରନ୍ତୁ। କଣ ରାଣୀମା?